19 ରନ୍କରେ ହାରିଲା ଡିଫେଣ୍ଡିଂ ଚାମ୍ପିୟନ୍ ଗୁଜରାଟ ଟାଇଟନ୍ସ। ରିଙ୍କୁ ସିଂଙ୍କ କମାଲ, ଶେଷ 7 ବଲ୍ରୁ 40 ରନ୍ କଲେ ରିଙ୍କୁ। କୋଲକାତା ନାଇଟ୍ ରାଇଡର୍ସର ଅବିଶ୍ୱସନୀୟ ବିଜୟ। ପ୍ରଥମେ ବ୍ୟାଟିଂ କରିଥିବା ଗୁଜରାଟ ଟାଇଟନ୍ସ ନିର୍ଦ୍ଧାରିତ ଓଭରରେ 204 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ଛିଡ଼ା କରିଥିଲା। ମ୍ୟାଚ୍ର ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ଗୁଜରାଟ ହାତରେ ରହିଥିଲା। ଶେଷ ଓଭରରେ 29 ରନ୍ର ଆବଶ୍ୟକତା ଥିବାବେଳେ ରିଙ୍କୁ ସିଂ କମାଲ କରିଥିଲେ। ସେ 5 ଛକା ସହ ଗୋଟିଏ ଚୌକା ମାରି ଶେଷ ଓଭରର ଆବଶ୍ୟକ ରନ୍ ସଂଗ୍ରହ କରି ନେଇଥିଲେ। ମାତ୍ର 6 ବଲ୍ରେ ଗୁଜରାଟରୁ ମ୍ୟାଚ୍ ଛଡ଼ାଇ ଆଣିଥିଲା କୋଲକାତା। ରିଙ୍କୁ ସିଂଙ୍କୁ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ଘୋଷିତ କରାଯାଇଥିଲା। ଚଳିତ ଆଇପିଏଲ୍ରେ ପ୍ରଥମ ବିଜୟ ହାସଲ କରିଛି ସନ୍ରାଇଜର୍ସ ହାଇଦ୍ରାବାଦ। 8 ୱିକେଟ୍ରେ ପଞ୍ଜାବକୁ ପରାସ୍ତ କରିଛି ହାଇଦ୍ରାବାଦ। ଟସ୍ ଜିତି ବ୍ୟାଟିଂ ପାଇଁ ପଞ୍ଜାବକୁ ଆମନ୍ତ୍ରଣ କରିଥିଲା ହାଇଦ୍ରାବାଦ। ଧୱାନଙ୍କ 99 ରନ୍ର ଅପରାଜିତ ଇନିଂସ ବଳରେ 143 ରନ୍ କରିପାରିଥିଲା ପଞ୍ଜାବ। ଜବାବରେ ହାଇଦ୍ରାବାଦର ରାହୁଲ ତ୍ରିପାଠୀ ଅପରାଜିତ ରହି 74 ରନ୍ କରିବା ଫଳରେ ମ୍ୟାଚ୍ ଜିତି ନେଇଥିଲା ହାଇଦ୍ରାବାଦ। ଶିଖର ଧୱାନଙ୍କୁ ପ୍ଲେୟର ଅଫ୍ ଦ ମ୍ୟାଚ୍ ଘୋଷିତ କରାଯାଇଥିଲା। ଆଜି ମୁହାଁମୁହିଁ ହେବେ ରୟାଲ୍ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ରୟାଲ୍ ଚ୍ୟାଲେଞ୍ଜର୍ସ 2 ମ୍ୟାଚ୍ରୁ ଗୋଟିଏ ବିଜୟ ହାସଲ କରିଥିବା ବେଳେ ଲକ୍ଷ୍ନୌ 3 ମ୍ୟାଚ୍ରୁ 2 ବିଜୟ ଓ ଗୋଟିଏ ପରାଜୟ ପାଇଛି। ତେବେ ଡେଥ୍ ଓଭର ବୋଲିଂ ବାଙ୍ଗାଲୋର ପାଇଁ ଚିନ୍ତାର କାରଣ ପାଲଟିଛି। କୋଲକାତା ବିପକ୍ଷ ମ୍ୟାଚ୍ରେ ଡେଥ୍ ଓଭର ବୋଲିଂ ପାଇଁ ଦଳ ହାରିଥିଲା। ସେହିପରି ଲକ୍ଷ୍ନୌର ବୋଲିଂ ଲାଇନ୍ ଅପ୍ ଥିବାବେଳେ ଦଳ ମ୍ୟାଚ୍ ଜିତିବ ବୋଲି କହିଛନ୍ତି ଲକ୍ଷ୍ନୌ ସୁପର ଜିଆଣ୍ଟସ୍ର ଅଧିନାୟକ କେଏଲ୍ ରାହୁଲ। ହାରିଲା ରିଅଲ୍ ମାଦ୍ରିଦ୍। 3-2 ଗୋଲ୍ରେ ଭିଲାରିଅଲ୍ ଠାରୁ ହାରିଛି ରିଅଲ୍ ମାଦ୍ରିଦ୍। ପ୍ରଥମାର୍ଦ୍ଧ ଖେଳ 1-1 ବରାବର ରହିଥିବା ବେଳେ ଦ୍ୱିତୀୟାର୍ଦ୍ଧରେ 2 ଗୋଲ୍ରେ ଅଗ୍ରଣୀ ହାସଲ କରି ନେଇଥିଲା ଭିଲାରିଅଲ୍। ଦଳ ତରଫରୁ ଜୋସ୍, ଲୁଇସ୍ ଓ ସାମୋଲ୍ ଦେଇଥିଲେ। ସେପରି ରିଅଲ୍ ମାଦ୍ରିଦ୍ ତରଫରୁ ଭିନିସିୟସ୍ ଜୁନିୟର୍ ଗୋଲ୍ ଦେଇଥିଲେ।